ରଖି ନାହିଁ ଅବସ୍ଥା 12ଟା ବଜି ଦେଇଛି କଣ କରିଛି ବିଲ ଆଜି ତୋର ଦିନକୁ ମୋର ଦିନରେ ପୁଅ ଯା ତ ଘରକୁ ମୁଁ ଦେଖିମି ଆଜି ତୁ କଣ କରୁଛୁ ଘଣ୍ଟାକୁ 1200 ହଉ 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 ମୋର କଥାବାର୍ତ୍ତା ଆଉ 1200 ଟଙ୍କା ନଉଛୁ ଶଳା ପୁଅ ଶ୍ୱଶୁର ଟିକେ କୁଦାଲ ଧୋଇ ଧାଇ ପକେଇ ଯା ଆଜି ତ ଘରକୁ ଆଉ କଣ କରୁଛୁ ମୁଁ ଦେଖିମି ଆଉ ହଉ ହଉ ଆଉ ଯା ତ ଘରକୁ ଆଉ କଣ କରୁଛୁ ମୁଁ ଦେଖିମି ଓଇ ଗୟା ହଁ କଣ ହେଇଛି ଏ ମୁଖିଏ ମାୟା ନା କିଏ ଝାଳ ବହି ପଇଲାଲେ ଆଉ କଣ ଝାଳ ବୋଇଲାଣି କଣ ସେ ମୋର ସେ ଯୋଉ ମାଣିକିଆ ବିଲ ହଳ କରିଦେଇଥିଲା ନା ହଁ ଏଇଟା କାଲି ପକେଇଥିଲା ଗୁଲିଆନା ଯାଇକି ହଳ କରିଦେଇଥିଲା ଭଲ ଭଲ ହଳ ହେଇଛି ବୋଲି କାଲି ଗୁଳିଆନା ହଳ କରିଦେଇଥିଲା ତୋ ମଜା କଣ ହେଇଛି ମୋ କୁଦାଲ ବେଟ ଇଏ ତମର ଆଡେ ବାଲି ଜମି ଆଉ ହାଣି ହୁଣି ବି ମୁଣ୍ଡା କରିସାରିଲଣି କୁଦାଲ ତ ସରିଗଲା ରେ ତୁ ହଳ ପକେଇଛୁ 2 ଘଣ୍ଟା କେତେ ମିନିଟ୍ ଲଗେଇଛୁ କୋଉ ସେ ବିଲ କଣ କରୁଛୁ ତୁ କିଏ ଭଲ ହଳ ହେଇଥିବ ଏକରେ ଟିକେ ମୋର ଫାଳ ଟିକେ କରୁଥା ଆବେ ତୁ ପା ଘଣ୍ଟାକୁ 1200 ଟଙ୍କା ନଉଛୁ ଆଉ 1200 ଟଙ୍କା ନେଲେ କୋଉଠିକି ମୁଁ କଣ ମୁଁ ମୋ ପୁଅ ମାଆ କଥା ପୁଛି ପାରିବିନି ତ ପୁଅ ମାଇକୁ ପୋଷି ପାରିବୁନି ଘଣ୍ଟାକୁ 1200 ଟଙ୍କା ନଉଛୁ ପୁଅ ମାଇକୁ ପୋଷାଇ ପାରିବୁନି ନା ତ କି ବେ ଆଉ ଗୋଟେ ଶୁଣ କହୁଛି ଶୁଣ ହଁ ତେଲ ରେଟ୍ ତ ଯାହା ଏଇଖିଣି ହେଲାଣି ଆମର ପେଟ୍ରୋଲ ଧଇଲାଣି 103 ଟଙ୍କା କି 104 ଟଙ୍କା ଡିଜେଲ 104 ଟଙ୍କା ଦେଇଲାଣି ନା ଡିଜେଲ ବର୍ତ୍ତମାନ 98 ଟଙ୍କା ସେ ଥର ଅନେଶତ ହବ ହଁ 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 ତାକୁ ନେଇ ସାରିଲା ପରେ ଆମ ଡ୍ରାଇଭର ଭାଇ ତମର ହଳ କରୁଛି ହଁ ସେ ଆର ମଦ ନେବିରେ ସେ ଗାଡି ଚଲେଇବେ ଆଉ ନା ସେ ତ ପୁଣି 500 ଟଙ୍କା ଲେଖା 500-700 ଟଙ୍କା ଲେଖା ନଉଛି ବେ ସେ ମଦ ପିଇକି ମୋ ହିଡ ବାଡା ଏଇ ରଙ୍ଗ କରିଛି ନା ଆଉ ସେ କଣ କରିବ ଡ୍ରାଇଭର ମୁଁ କୋଉଠି ଆଣିବି ଯାଇଥିଲୁ ଉଦଳା ଖୋଜି ସେ ଗୋଟେ ଡ୍ରାଇଭର ଆଣିଛି ଆଗରୁ ଦିଥର କୋଉଠୁ ଆଇଛି ସେ ଉଦଳା ଡ୍ରାଇଭର ନା ତୁ ସଳା ବିଲର ହଳ ପକେଇଛୁ ସେ ଗୋଟେ ମାନେ ଜଙ୍ଗଲ ପୁଅ କରୁଛୁ 2 ଘଣ୍ଟା କେତେ ମିନିଟ୍ ତାକୁ ଲଗେଇଛୁ ସେ ହିଡ ବାଡ ରଖିନି ମୋର ତୁ ଚାଲେ ଦେଖିବୁ ସେ ରଖିନି ଅବସ୍ଥା କଣ କରୁଛି ସେ ବିଲ ବିଲ ଭଲ ହଳ ହେଇଛି ତମର ଭଲ ହଳ ହେଇଛି ବା ଯାଉ ଯାଉ ବାଟର ଖସିନି କହିଲି ତ ମୁଣ୍ଡ ଛୁଇଁ ପରା ମୁଁ କହୁଛି ହେର ତୁ ଆର ବର୍ଷ ହଳ କରିବ ତମେ ମୋ ମୁଣ୍ଡ ମୁଣ୍ଡ ଛୁଇଁଆ ତୁ ଗଲା ମରିବୁ ସତ କଥା ତୁ ମରିବୁ ଆର ବର୍ଷ ଏଇନ ହଳ କରୁଥିଲି ଆର ବର୍ଷ କିନ୍ତୁ ଭଲ ହେଇଥିଲା ଭଲ ହେଇଥିଲା ତୁ ପା ଏଇଭଳିଆ ମତେ ଏମିତି କହିଥିଲୁ ତୋର ଭଲ ହଳ ହେଇଛି ମାୟା ହେଇଛି ଟେନସନ ନା ମୁଁ ଲୋକ ନେଇକି ଗଲା ବେଳକୁ ତୁ ବିଶ୍ୱାସ କରିବୁନି 7 ଘଣ୍ଟା ଯୋଉ ହଳ ପାନ ଖଣ୍ଡେ ଅଛି ନା ତମ ପାନ ନାହିଁ ବା ମାନେ ବିଲ ରହିଲ ପାନ ନାହିଁ ମାଣିକା ଜମି ତୁ ଗୋଟେ ବର୍ଷ ହଳ କରୁଥିଲି ହଳ କରିଥିଲି ନା କିଏ ଖାଲି ମାଳିକା ତମ ତୁ ବିଶ୍ୱାସ କରିବୁନି ସେ ମାଣିକା ଜମି ଗତ ବର୍ଷ ମୁଁ ନେଇକି ଯାଇଥିଲି 9 ଜଣ ଲୋକ ଗୋଟେ ଦିନ ଲାଗିଲା କରୋନା ସମୟ ଜାଣିପାରୁ ଟିକେ ଦୂରେଇକି ମୁଁ ଆଉ ତୋ କତୁ ଦୂରେଇ ପାରିବି ତତେ ମୁଁ ମାରିବି ଆଜି ତୁ ଭଲ ହବ ଖରାପ ହବ ତୁ ମତେ କହିଲୁ ମାଇ ହାଇ ତମେ ଟେନସନ ନେନି ମୁଁ ହଳ ପକେଇବି ତ ବଜାରରୁ ଆଇଯିବ ହଁ ସବୁ ହେଇଯିବ ଆଉ କିଏ କହୁଛୁ ରୁଆ ଆପଡା ସବୁ ହେଇଯିବ ତୁ କଣ ହାତରୁ ମଜୁଦ ଦେଇ କରିଦବୁ ଟି ନା ମୁଁ ଖାଲି ହଳଟା ଫ୍ରିରେ କରିଦେଇছি ନା ଆଉ ତୁ ହଳଟା ସତରେ କହୁଛୁ ଫ୍ରିରେ କରିଦବୁ ନା ଫ୍ରିରେ ମାନେ କଣ ସେଇ ନବା ଆଣିଆ କରିକି ଲୋକଙ୍କର ହଳ କତ କଲାଣୁ ତମରି ବିକିଆର ପକେଇକି ମୁଁ ହଳ କରିଦେବି ଆଉ ଭଲ ବୁଦ୍ଧି କରୁଛୁ ଆଉ କିଆର ପକେଇ ହିଡ ଗୁଡା କାମ ସାରିଦବୁ ମୁଁ ପୁଣି ମଜୁଦ ଦେଇକି ହିଡ ଗୁଡା ପୁଣି ବନ୍ଧେଇବି ଆଉ ହଁ ତମେ ବି ଛାଟିପିଟ ହଉଛ ଛାଟିପିଟ ହଉଥିଲି ମୁଁ ବିଲୁରୁ ରାଗିକି ଆଇ ତତେ ମୁଁ ମାରିବା ପାଇଁ ଆସିଥିଲି କି ତୁ ନା ଫ୍ୟାନ ଚାଲିଛି ଟିକେ ଶାନ୍ତ ହେଇକି ବସିଛ ଏଠି ତୁ ଯୋଉ ମତେ ପାନ ଖଣ୍ଡେ ମାଗିଦେଲୁ ନା ମୋ ସେତିକି ରାଗ ବହୁତ ସନ୍ତୁଳି ସବୁବେଳେ ପଜିଟିଭ ଆଉ ରହିହବନି ତୁ ବୁଝୁନୁ ଗୟା କଣ କରୁଛି ସେ ଡ୍ରାଇଭର ମୌଲିଖିଆ ଡ୍ରାଇଭରଟେ ସିଏ ନା ମଦ କା ମୌଲି ବିଶେଷ ଖାନି ପଇସା ପତ୍ର ଯେତେବେଳେ ସର୍ଟ ହୁଏ କି ମୌଲି ଟିକେ ବିଶେଷ କରି ସେ ହାଣ୍ଡିଆ ହାଣ୍ଡିଆ ପି ନା ହଁ ଏଟା ଇଏ ବୋଧେ ହଁ ଗତ ବର୍ଷ ତ ଆଇଥିଲା ସେ ଯୋଉ ଡ୍ରାଇଭରଟାକୁ ଘିନି ଯାଇଥିଲି ସେ ତ ଯୋଉ ନୀଳା କଲା ଆଉ ତୁ ତୁ ଖାତାର ଅଧିକା ଟାଇମ ପକେଇଛୁ ବୋଧେ ମୁଁ ଭାବୁଛି ନା ଅଧିକା ଟୋଟାଲି ପଡୁନି ଖାଲି ତମକିଆରୁ ଥରେ ଯିବ ହରିଆ କିଆରି କି ସେଇଠୁ ଯିବା ଇଚ୍ଛା ନା 2 ମିନିଟ୍ ସେଟା ଅଧିକା ଆଉ 2 ମିନିଟ୍ ଯାର ମୁଁ ଜାଣିବି କେମିତି ଉପର ବେଳା ଜାଣନ୍ତି ତୁ କହୁଛୁ 2 ଘଣ୍ଟା କେତେ ମିନିଟ୍ ଲାଗିଛି ଗୋଟେ ମାଣର ଆମର ତ ଗତ ବର୍ଷ ନା ମାଙ୍କ କଥା କୁହ ଚାଷ ତମେ କରିଛ ଏଇଠି ତ କାହା ହାତରେ ବଳଦ ନାହାନ୍ତି ନା ଆଉ ତମେ କାହା ଉପରେ ନିର୍ଭର କରୁଛ ଆମେ ହଁ ଇଏ ସତ କଥା ଆମେ ତମ ଉପରେ ସବୁ ତମମାନଙ୍କୁ ନିର୍ଭର କରି ଗାଡିଲା ମାନଙ୍କର ଆମେ ଚାଷ କରୁଛୁ ହଉ ଆମେ ଯଦି ଆମର ପୁଅ ନ ବୁଝିପାରିବୁ ଆମେ ପୁଣି ଚଳିବୁ କେମିତି ଭଲ କଥା କହୁଛୁ ତ ତେଲର ତ ଏତେ ହେଲାନି ତମ ପୁଅ ମାଇପ ପୋଷିବନି କି ଆମ ଗଲୁଡି ତ ମେଣ୍ଟି ଦଉଛୁ ଆମେ ଗଲୁ କିଏ ମେଣ୍ଟିବୁ ତମ ସବୁ ଇଏରେ ଆମକୁ ଶହ କରି କେନ୍ଦୁଛ ଚାଷୀନି ସବୁ ନା ଚାଷୀକି ଆମେ କେନ୍ଦୁନୁ ଅବଶ୍ୟ ଏଇଟା ଗୋଟେ ସିଜିନ୍ ଚାଷ ସିଜିନ୍ ଆମେ ଯଦି ବେପାର ନ କରୁ ଠିକ କଥା କହିଛୁ ତୁ ଗୋଟେ ସିଜିନ୍ ଏଇର ଶହେ ଏମିତି କେନ୍ଦିବୁ ଆମେ ବର୍ଷ ସାରା ବସି କାନ୍ଦୁ ତୁ ଭିଡ ମୁଣ୍ଡରେ ହାତ ଦେଇକି ଆଉ
ତମେ ତ ଚାଷୀ ତ ଏଇଠି କାଳେ ଭଲ ସୁବିଧା ରହୁଥିଲି ସରକାର ତାଙ୍କ କୁଠା ବାଟି କଲେ ଆଉ ପୁଣି ତ କିଏ ଧାନ ରେଟ୍ 72 ଟଙ୍କା ଲେଖା ବଢେଇଲେଣି ଆଉ ଅସୁବିଧା କଣ ସବୁ ଅସୁବିଧା କଣ ତୁ ଦେଖିନି କି ସୁସାଇଡରେ ଗତ ବର୍ଷ ଧାନ ପକେଇଥିଲି ମତେ କହିଲି ତୁ ଆଇଲା ପରଦିନ ଗଲା ଧାନ ଅଛି ନା ଥଳ ଆଉ ଧାନ ନାହିଁ ଖାଲି ଥଳି ଗୁଡା ଅଛି ଗିନ୍ଦି ପଳେଇନି ମୁଁ ଆମ ବୁଢୀ କଣ କଲା ନା ଥଳିକି ସବୁ ବାଡା ପାଖରେ ଆଉଜି ଦେଲା ଇଏ କଥା ନା ଇଏ ତ ସରକାର କହୁଛନ୍ତି ଆମର ତ ସବୁ ଚାଷୀ ସବୁ ଠିକ ଠାକ ପଇସା ଜାଣିଛି ସରକାର କଥା କଣ ରାମାୟଣ ହେଇକି ଆଇଯିବ 100 ଯୋଜନା ହଉଛି ଆମ ପାଖରେ ପହଞ୍ଚିବା ପାଇଁ ଗୋଟେ ଯୋଜନା ଆମ ପାଖରେ ପହଞ୍ଚୁଛି ଆଜି ପର୍ଯ୍ୟନ୍ତ ବଡରା ପଡିଲା ଆମ ବୁଢା ରାଗ ଡାକୁଛି ପୁଅ ଜନ୍ମ କରିଥିଲି କଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତମେ ଗୋଟେ କୋଠା କରିବ ବୋଲି ବାହାରିଥିଲ ପୁଣି ପକ୍କା ବିଜୁ ପକ୍କା ଘର ଯୋଜନା ଯୋଉ ସେ ହାଟରେ ଗୋଟେ ମିଳିବା କଥା ବଡରା ପଡିଲା ଆମ ବୁଢା ଶୋଉଛି ଡେଲି କହୁଛି ପୁଅ ଜନ୍ମ କରିଥିଲି ମୋ ପୁଅ ହଉଛି ମାଇଆ ମତେ ବଡରା ପଡିଲା ଶୋଉଛି ଡେଲି ଆମ ବୁଢା ରାଉର ଡାକୁଛି ଇନ୍ଦିରା ଆବାସ ଆରେ ଯୋଉମାନଙ୍କର 10 ମହଲା କୋଠା ସେମାନଙ୍କୁ ଇନ୍ଦିରା ଆବାସ ଦଉଛନ୍ତି ଆମ ଭଳିଆ ଏଇ ଚାଷୀ ମୋଡି ମୁଣ୍ଡିଆ ଲୋକ ସେମାନଙ୍କୁ ଇନ୍ଦିରା ଆବାସ ଦେବେ ନା ଆଉ ତୁ କହନା ରାଜନୀତି କଥା କହନା ତୁ ମୋ ମୁଣ୍ଡ ଯାହା ଗରମ କରୁଛୁ ବିଲୁରୁ ମୁଁ ଯାଉଛି ଏଇ ରାଜନୀତି ହେଇକି ତେଲ ତ ଆଜି ଯାତ୍ରା ହେଲାନି ଆମେ ପାଇନା ଟିକେ ରିହାତି ପାଇନେ ତେଲ ଗାଡି ଆମର ଯୋଉ ତେଲ ଟାଣୁଛି ଯେତିକି ରେଞ୍ଜର ଯୋଉ ଅଧିକା ଫାଳ ଥରେ ଆମେ ଭିତରକୁ ଅଧିକ ମାନେ ଟାଣୁଛି ଅଧିକା ତେଲ ଟାଣିବ ସେଇ ସକାଶେ ଆମେ ଟିକେ ହାଲୁକା କରି ଟେକି ଦେଇକି ଘୁଷା ନବୁ ତୁ ସେଇ ଟଙ୍କା ମୁଁ କେମିତି ତୁ ଶହେ ହାଲୁକା କରି ଘୁଷା ତୁ କାମ ହବ କେମିତି କରିବୁ ତମେ ଗୋଟେ ଉପାୟ କୁହ ନା ମାୟା ତମେ ଗୋଟେ ଉପାୟ କହ ବିଲୁରୁ ଆଇନି ବିଲୁରୁ ମୁଣ୍ଡ ହେଠି ଗରମ ହେଲା ତ ହଳ ଦେଖିକି ମୁଁ ବା ଯାଉ ଚରିଆ ଖସିକି ପଡିଯାଇଥାନ୍ତି ବିଲ ଗୁଡ ଗଲୁନି ଆଗ ଥର ଏମିତି ହଳ ଗଲୁ ଦେଖି ମାୟା ହେଇଯିବ ଗେଣ୍ଡା ଯୋଉ ମାରୁଛନ୍ତି ତୁ ଯାହା କରୁଛୁ ଆଉ ଗୋଟେ ଗାର ଦେଇଦବୁ ପଇସା ଦେଇପାରିବିନି ବୁଝିଲ ନା ଆଉ ଗୋଟେ ପ୍ରୋବ୍ଲେମ ଦେଖ ମୁଁ କହିବାକୁ ଭୁଲି ଯାଇଥିଲି ଏଇ ଯୋଉ ତମେ କିଏ କରୁଛ ଚାଷୀ ତ ଆଇଲା ଆମେ ତ ଗାଡି ଧରିକି ବଇଥିବୁ ଆଉ ତାର ବୁଲଉଥିବୁ ତମେ ଆଇଲେ କିଏ ଆମର ଟିକେ କରିଦବୁ ତି ଗୟା ଆମର ଟିକେ କରିଦବୁ ତୁ ଶଳାଟା ମତେ ଏଇ ରୋଗ ହାତ ଧରି କଥା ଦବ ନା ମାୟା ହେଇ କହୁଛୁ ତୁ ମତେ ମାରିବି ନା କଣ ହଁ ମୁଁ ଆଉ କିଏ କରିବି ତମରି ଦୟାରେ ତ ସବୁ ଆମେ ହେଇଛୁ ଆଉ ଇଏ ଶଳା ମତେ ମାରି ହବେ ହାତ ଧରି ମତେ କଥା କଲାଣି ବଡ ଭାଇ ବୋଲି ମାୟା ହେଇ କହୁଛି ହାତ ଧରି କଥା କରୁଛି ମତେ ମାରି ଆଉ ହାତ ଧରି କିଏ ମୁଁ ଗୋଟେ ବଇଛି ଗୋଟେ ଜିନିଷ ବର୍ତ୍ତମାନ ବସ ନା ତୁ ଶୁଣୁ ଯାହା କରୁଛୁ ଆଉ ଗୋଟେ ଗାର ଫିଲ ପକେଇବୁ ସେ ପଇସା ମତେ ମାଗିବୁନି ତମରି ଭଳିଆ ଚାଷୀ ସବୁ ଆଇଲେ ଆଗରୁ ହଳ କରିଦେବେ କରିଦେଇ ସାରିଲା ପରେ ପଇସା କତିକି କଲେକ୍ସନ କରିତେ ରାତିରେ ବାହାରିଲା ବେଳୁ ରେ ପଇସା ନାହିଁ ମାସ ପରେ 3 ମାସ ପରେ ମୁଁ ତାକୁ ପୁଣି କୋଉଠି ସୁଧା ଆଣି ଏଇ ସକାଶେ ଆମ ଗାଁରୁ ମୁଁ ଜଣଙ୍କ 50,000 ଟଙ୍କା ସୁଧା ଆଣିସାରି ମୋର 4 ଘଣ୍ଟା ଟ୍ରାକ୍ଟର ତୁ ଜଣଙ୍କ ପାଇଁ 5 ମାରୁଛ ମୋ ପଇସା ତୋର କୋଉ ବର୍ଷ ବାକି ଅଛି ତୁ ମତେ କହ କୋଉ ବର୍ଷ ଯୋଉ 2-4 ଦିନ ତମେ ଦିଦି ତମ କଥା ପଡିନି ଅନ୍ୟ ଲୋକ ଆରେ 5 ଜଣ ପାଇଁ ମୁଁ କଣ ମରିବି ନା ସେଟା ଜଣକ ନାହିଁ ଟ୍ରାକ୍ଟର ଜଣକ ନାହିଁ ଚାଲୁନି 5 ଜଣ ପାଇଁ ଆଉ ଜିନିଷ ସେଇ କଥା ପଡୁଛି ତମେ ଆସି ଖାଲି ମୋ ଉପରେ ତୋଡିନି କି ହଉ ତୁ କଥା ବୁଝୁନୁ ଗାଡିଟା କାଟୁ ମାନେ ଗୋଟେ ବର୍ଷ ହଳ ଆଗରୁ ତୁ 1-2 ଲକ୍ଷ ଟଙ୍କା ଇନଭେଷ୍ଟ ଯୋଉ ଆମର ତେଲ ଫେଲ ରେଟ୍ ବୋଲେ ଏଇଟା ହେଲା ଆମର ସେଟା ହେଲା ଅରିଜିନାଲ କଥା ଆମେ ପୁଣି ଆମକୁ ପୋଷଉନି ଆମେ କି କରିବୁ ଠିକ କଥା କହୁଛୁ ଆଉ ଗୋଟେ ଗାର ପକେଇ ଦେବୁ ପଇସା ମାଗିବୁନି ମୁଁ ଜମା ଦେଇପାରିନି ଯାଉଛି ବୁକର ପୁରା ପେଟଟା ଆଉଟ ପଡିଲାଣି ପଖାଳ ମତେ ମାଗି ଦେଇକି ମୁଁ ପୁରା ସୁଇଚ ଆଣିକା ବେଳ ଉଠିକି ଯିବି ଟ୍ରାକ୍ଟର ଗୋଟେ ଗାର ପକେଇ ଦେବୁ ହେଲା ଯାଉଛି